ଏଥିରେ ଦେଖନ୍ତୁ କିଛି ମାନେ ଆମେ କନଫ୍ୟୁଜ ପୁରା ସରକାର ଏମିତି କେମିତି ବଦଳି ଗଲେ ଏମିତି କେମିତି ହଉଛନ୍ତି ବୁଝେଇ ପଡୁନି। ଯୋଉ ସରକାର କହୁଥିଲେ ଆମେ ସବୁ ସମସ୍ୟା ସମାଧାନ କରିବୁ ଆଜି ସେ ସରକାର ମାନେ ଦୂରେଇ ଯାଉଛନ୍ତି। ଲାଗୁଛି ତ ନିହାତି ଭାବରେ ମଝିରେ ସରକାର ଏବଂ ଡ୍ରାଇଭର ଭିତରେ ଫାଟ ସୃଷ୍ଟି କରିବାରେ କେହି ଜଣେ ନିହାତି ଭାବରେ ଅଛନ୍ତି। ଆମେ ଯଦିଓ ସ୍ପଷ୍ଟ ହେଇପାରୁନୁ ବା ସ୍ପଷ୍ଟ କରିପାରୁନୁ ସେଟା ସରକାରଙ୍କ କାମ ସରକାର କରିବେ। କିନ୍ତୁ ଆମେ ଗତ ଥର ଆମେ ଅନ୍ୟ କୌଣସି ଦାବି ନେଇକି ଯାଇନୁ ଯେହେତୁ ବୋର୍ଡ ମିଟିଂ ଦୁଇଟି ମାତ୍ର ସିମ୍ପଲ ଦାବି ଥିଲା। ଯେହେତୁ ପୂର୍ବ ସରକାର ସମସ୍ତ ଡ୍ରାଇଭର ଭାଇ ମାନଙ୍କର ସୁବିଧା ପାଇଁ ଏ କଲ୍ୟାଣ ବୋର୍ଡଟି ବନେଇଥିଲେ। ସମସ୍ତ ଡ୍ରାଇଭର ଭାଇ ମାନେ ୟାର ସୁବିଧା ପାଆନ୍ତୁ ବୋଲି ବନେଇଥିଲେ। ସେଥିରେ କେବଳ ଡ୍ରାଇଭର ବି ନୁହନ୍ତି ହେଲ୍ପର କଣ୍ଡକ୍ଟର ପରିବହନ ମାନେ ଯୋଉ ଶ୍ରମିକ ତା ସହିତ ଡଙ୍ଗା ଚାଳକ ଡଙ୍ଗା ଯିଏ ଚଲାଉଛି ତାଙ୍କୁ ମଧ୍ୟ ସେଥିରେ ସାମିଲ କରାଯାଇଛି। ମାନେ ଏମାନେ ସମସ୍ତେ ଯାହାର ଅସୁବିଧା ହବ ବା ଯିଏ ଦେହାନ୍ତ ହବ ତାଙ୍କୁ ସହଯୋଗ ମିଳିବ ବୋଲିକି। କିନ୍ତୁ ଆ ଭିତରୁ ପ୍ରାଇଭେଟ ଗାଡି କୋଉଠି ଲେଖା ହେଇନି ପ୍ରାଇଭେଟ ଗାଡିକୁ ମିଳିବନି ବୋଲି କୋଉଠି ଲେଖା ହେଇନି। ପ୍ରାଇଭେଟ ଗାଡି ବି ଆମର ଯୋଉ ଡ୍ରାଇଭର ହିଁ ଚଲାଉଛନ୍ତି ଯୋଉମାନେ କି ପ୍ରତିଦିନ ନିଜର ମାନେ ପେଟ ପୋଷୁଛନ୍ତି ଯୋଉମାନେ କେବଳ ହଳଦିଆ ନଲପେଟ ଗାଡି ଚଲାଉଛନ୍ତି ବା ଯୋଉଟା ଆମର ଟ୍ୟାକ୍ସି ନମ୍ବର ସେଇଟା ଚଲାଉଛନ୍ତି ତାହା ନୁହଁ। ନିଶ୍ଚିତ ଭାବରେ ଧଳା ନଲପେଟ ଯାହା ଯୋଉ ଗାଡିରେ ମନ୍ତ୍ରୀ ଯାଉଛନ୍ତି ସେଇରେ ମଧ୍ୟ ଗୋଟେ ଡ୍ରାଇଭର ମାନେ ଦରମା ନେଇକି ଅଛି। ତ ଅଲଗା ଡ୍ରାଇଭର ମାନେ ମରିଗଲେ ପଇସା ପାଇବେ ସେ ଡ୍ରାଇଭର ମାନେ କାହିଁକି ପଇସା ପାଇବନି। ଡକ୍ଟର ଗାଡି ଚଲାଉଛନ୍ତି ଓକିଲର ଗାଡି ଚଲାଉଛି ମାଷ୍ଟର ମାନେ ଯେତେ ଯେତେ ଧଳା ନଲପେଟ ଗାଡି ବହୁତ ଚାଲୁଛି। ବୃତ୍ତିଗତ ଡ୍ରାଇଭର ଧଳା ନଲପେଟ ଗାଡିକୁ ବି ଚଲାଉଛନ୍ତି। ତ ସରକାର ନିହାତି ଭାବରେ କାଲି ମାନେ ତାକୁ ଗୁରୁତ୍ୱ ଦେଇନାହାନ୍ତି। ଆମେ ଯେତେବେଳେ ତାକୁ ଆଉ ଟିକେ ଗୁରୁତ୍ୱ ଦେବା ପାଇଁ ବା ବାର ବାର ସେ ଜିନିଷ ରିପିଟ କଲୁ ଆମକୁ ନାଲି ଆଖି ମଧ୍ୟ ଦେଖେଇଛନ୍ତି। ତମେ ଏତେ ଯଦି ଡିସ୍କସ କରିବ ଏତେ ଯଦି କମ୍ପ୍ଲେନ କରିବ ତମ ବୋର୍ଡକୁ ଲେବରକୁ ପଠେଇଦେବୁ ଆମେ। ତମେ ଯଦି ଏତେ ଡିସ୍କସ କରିବ ନାଲି ଆଖି ଦେଖୁଛନ୍ତି। ଆଗାମୀ ଦିନରେ ଯଦି କ୍ଲେମ ହେବାର ଅଛି ଯଦି ପଇସା ମିଳିବାର ଅଛି ଡ୍ରାଇଭରକୁ ସେ ପଇସା ଆଉ ଦିଲେଇ ଦେବୁନି ମାନେ ବହୁତ ଡରଉଛନ୍ତି ଆମକୁ। କିନ୍ତୁ ନିହାତି ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏ କଥା ପହଞ୍ଚାଇବା ପାଇଁ ଚାହୁଁଛୁ ଯେ ଆପଣଙ୍କର ଯୋଉ ଭାବମୂର୍ତ୍ତି ଆପଣଙ୍କର ଯୋଉ ସ୍ୱଚ୍ଛ ହେଇକି ଅଛି ତାକୁ ବଦନାମ କରିବା ପାଇଁ ଡ୍ରାଇଭର ଆଉ ସରକାରଙ୍କ ଭିତରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ନିହାତି ଭାବରେ ଷଡ଼ଯନ୍ତ୍ର ହଉଛି। ଆଉ ଯୋଉମାନେ ଏଥିରେ ଇନଭଲଭ ଅଛନ୍ତି ଯେମିତିକି ଆମର ମାନେ ପରିବହନ କମିଶନର ପରିବହନ ମନ୍ତ୍ରୀ ନିହାତି ଭାବରେ ଏସବୁ ଜିନିଷକୁ ଦେଖୁଛନ୍ତି ନା ମାନେ ଆକୁ ଗୋଡେଇ ଦଉଛନ୍ତି। ଅରିଜିନାଲ ଜିନିଷଟାକୁ ସାଇଡ କରିଦଉଛନ୍ତି। ଯୋଉ ଜିନିଷ ଆବଶ୍ୟକ ନାହିଁ ତାକୁ ଆଣିକି ଥୋଇ ଦଉଛନ୍ତି। ମୋଟାମୋଟି ହିସାବରେ ଆମର ସମସ୍ୟାକୁ ସମାଧାନ କଲେ ନାହିଁ ସରକାର। ଏବଂ ଯେତେବେଳେ ଆମେ ଅଧିକ ଟିକେ ଫୋର୍ସ କରିବା ପାଇଁ ଚେଷ୍ଟା କଲୁ ଆମକୁ ସେମାନେ ଡରାଇବା ପାଇଁ ଚେଷ୍ଟା କଲେ। ତେଣୁକରି ତାଙ୍କ ସାମ୍ନାରେ ଆମେ କିଛି ନୁହଁ। ଯେହେତୁ ସରକାର ତାଙ୍କର ସବୁ କିଛି ତାଙ୍କର ସେମାନେ ଯାହା ଚାହିଁଲେ ତାହା କରିବେ। ଆମର ପିଲାଙ୍କୁ ଆଉ ଆଗକୁ ପଇସା ଦେବୁନି କହିଛନ୍ତି ସେଟା ବି ନ ଦେବୁ କହିଲେ ନ ଦେଇ ପାରନ୍ତି। କିନ୍ତୁ ଲଢେଇ ଆମେ ଛାଡିବୁନି। ଆମେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ 10 ଦିନ ମଧ୍ୟରେ ୟାର ସମାଧାନ କରନ୍ତୁ। ପ୍ରାଇଭେଟ ଗାଡି ଭାଇ ମାନେ କେମିତି ଟଙ୍କା ପାଇବେ ଏବଂ ତା ସହିତ ଅଟୋ ଡ୍ରାଇଭର ଭାଇ ମାନେ ଲେବର ନା ଡ୍ରାଇଭର ତାହା ସରକାର ସ୍ପଷ୍ଟ କରନ୍ତୁ। ଆମକୁ ସରକାର କହିଲେ ଯେ ପ୍ରାଇଭେଟ ଗାଡି ଚାଳନା କରୁଥିବା ଡ୍ରାଇଭର ସଂଖ୍ୟା କେତେ ଆମେ ଗଣନା କରିନୁ ସେଟା ସବୁ ଗଣନା ଫଣନା କଲେ ଯାଇକି ହିଁ କହି ହବ। ତ ଆଜ୍ଞା ଯଦି ଚିଲିକାରେ ବିଦେଶୀ ପକ୍ଷୀ ଗଣତି ହେଇପାରୁଛେ ହାତୀ ବାଘ ଭାଲୁ ସବୁ ଗଣତି ହେଇପାରୁଛେ ଜଙ୍ଗଲ ଭିତରେ ଯାଇକି ତାପରେ ମାନେ ଡ୍ରାଇଭରକୁ ଗଣିବାଟା ସରକାରଙ୍କୁ ଶିଖାଇବାକୁ ପଡିବନି। ନିହାତି ହିସାବରେ ସରକାର ଆମକୁ ବିଶୃଙ୍ଖଳା ବା ବିଛଡେଇବା ପାଇଁ ଚେଷ୍ଟା ଚଲେଇଛନ୍ତି। ଏତେ ବଡ ସଂଘ ଯେତେବେଳେ ସାମ୍ନାରେ ଠିଆ ହଉଛି ଆମକୁ 3 ଭାଗରେ ଅଟୋ ବାଲାକୁ ଭାଗେ ଏ ପ୍ରାଇଭେଟ ଗାଡି ବାଲାକୁ ଭାଗେ ଆଉ ଯୋଉ ଟ୍ରାନ୍ସପୋର୍ଟିଂ ଗାଡି ତାକୁ ଭାଗେ ମାନେ ଆମକୁ 3 ଭାଗ କରିବା ପାଇଁ ନିଶ୍ଚିତ ଭାବରେ ସରକାର ଚେଷ୍ଟା କରିଛନ୍ତି। ଆଉ ନିହାତି ଆମେ ଅନୁରୋଧ କରୁଛୁ ଆଉ କହି ମଧ୍ୟ ଦଉଛୁ ଆମକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ। ଆମକୁ ଭାଙ୍ଗିଲେ ଆମେ ଆପଣମାନଙ୍କୁ ଭାଙ୍ଗିଦେବୁ ବି ଦରକାର। ଆମେ ଗତକାଲି ଗୋଟେ ୱେଲଫେୟାର ବୋର୍ଡର ମିଟିଂ ଥିଲା 2023 ମସିହାରେ ସେ ବୋର୍ଡଟି ହେଇଥିଲା। ଆଉ ପୂର୍ବ ସରକାର ସମୟରେ ଯାହା ବି ଦାବି ଆମର ପୂରଣ ହେଇଥିଲା ୱେଲଫେୟାର ବୋର୍ଡ ହେଇଥିଲା 63 କୋଟି ଟଙ୍କା ଦେଇଥିଲେ। କିନ୍ତୁ ସେତେବେଳେ ସରକାରର ପଇସା ସବୁ ଜିନିଷ ଭଲ ଭଲ ଗୋଟେ ବୋର୍ଡ ତିଆରି ହେଇଥିଲା କିନ୍ତୁ ବର୍ତ୍ତମାନ ସେଟା ପରିଚାଳନା କରିପାରୁନାହାନ୍ତି ସରକାର ଦୁଃଖର ବିଷୟ। ତ କାଲି ଯୋଉ ମିଟିଂ ହେଲା କାଲି ମିଟିଂରେ ଆମେ ବିଲକୁଲ ସନ୍ତୁଷ୍ଟ ନୁହଁ। ଯାହା ବି ଆମର ଯୋଉ ମୁଖ୍ୟ ଡିମାଣ୍ଡ ଥିଲା ଯୋଉ ଅଟୋ ଚାଳକକୁ ଲେବର ବୋର୍ଡରୁ ଆଣି ଆମ ୱେଲଫେୟାର ବୋର୍ଡରେ ସାମିଲ କରାଯାଉ ପ୍ରଥମ ଆମର ଡିମାଣ୍ଡ ଥିଲା। କିନ୍ତୁ ସେଟାକୁ ସେ ଖଣ୍ଡନ କଲେ ସେଟା ଗ୍ରହଣ କଲେନି। ଆଉ ଗୋଟେ ଦାବି ଥିଲା ଆମର ଆମର ପ୍ରାଇଭେଟ ମେନଲି ଆଉ ଗୋଟେ ପ୍ରାଇଭେଟ ଗାଡି ଯୋଉ ଧର ଗୋଟେ ମନ୍ତ୍ରୀ ଘରେ ଯେ ଗାଡି ଚଲାଉଛି କି ଡକ୍ଟର ଘରେ ଗାଡି ଚଲାଉଛି ସେମାନଙ୍କୁ ବୋର୍ଡରେ ମାନେ ଯୋଉ ଫେସିଲିଟିଟା ମିଳିବା ଦରକାର ସେଟା ବି ସେ ଖଣ୍ଡନ କଲେ। ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଅଟୋ ଡ୍ରାଇଭର କିଏ ଅଟୋ ଡ୍ରାଇଭରର ଆପଣ ଯଦି ଦେଖିବେ 70% ସବୁ ଗ୍ରାଜୁଏସନ ବିଏ ବିଡି କରିକି ଅଟୋ ଚଲାଉଛି ଯୋଉଟା ବେକାରୀ ସମସ୍ୟା କିଛି ଚାକିରି ପାଉନାହାନ୍ତି କିଛି ନାହିଁ। ଶେଷରେ ସେମାନେ ଆସିକିରି ଗାଡି ଚଲାଉଛି ଯେହେତୁ ଆଉ କିଛି ଇନକମ ନାହିଁ କଣ କରିବେ ସେମାନେ ବାଧ୍ୟ ହୋଇକି ନିଜେ ଅଟୋ ଗୋଟେ କିଣି ଗାଡି ଚଲାଉଛି। କିନ୍ତୁ ସରକାର ତାକୁ ଲେବର ବନେଇ ଦଉଛି ମାନେ ସିଏ ଏମିତି ତ ପାଠ ପଢିକି ଚାକିରି ଦେଲନି ଚାକିରି ପାଇଲେନି ସେ ଗୋଟେ ଯଦି ଅଟୋ କରି ନିଜେ ଗୋଟେ ବିଜନେସ ଷ୍ଟାର୍ଟ କଲେ ସେ ଡ୍ରାଇଭର ନା ତାକୁ ଲେବର କରିଦଉଛି ପୁରା। ଏଇଟା ଦୁଃଖର ବିଷୟ। ଆମର ପ୍ରଥମ ବର୍ତ୍ତମାନ ମୁଖ୍ୟ ଦାବି ହେଲା
ଅଟୋ को आनिक आम वेलफेयर बोर्ड सामिल करा जाऊ। सेकेंड कथा है आम प्राइवेट जो गाड़ी चलाऊती जो मैंने ड्यूटी कर परिवार चलाऊती से आमर जो फैसिलिटी से मिलवा दरकार। नेक्स्ट पदक्षेप आज आम गणी गणी 10 दिन बर्तमान आम सरकार को समय देवु। माननीय मुख्यमंत्री की आम गणमाध्यम द्वारा जनवाई चाहूँ से डाकिक आमको आलोचना कर समाधान करूँ। आम एटा रिक्वेस्ट करूँ सरकार को जदि समाधान न कले ओडिशा ड्राइवर महासंघ एकता महामंच निश्चय कुछ गोटे बड़ पदक्षेप नब जो कि जनसाधारण असुविधा हेबे। आम प्रथम क्षमा मागू जनसाधारण को आपण मैंने भी एवरू सरकार को चेतई दिंतु। आम क्षमा प्रार्थना करूँ जे आम आम हक पर किसी लड़बू कि करूँ से आपको सहयोग करेंगे। आम निश्चय किसी बड़ पदक्षेप न जो कि सरकार जहाँ भी जनसाधारण असुविधा पड़े से सरकार दायी रहे आमर किसी रही।